ମୃତ୍ୟୁ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି ଜେରା ହେବେ ଆମେ କହିପାରିବା ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟାଭାରତୀ। କ୍ରାଇମବ୍ରାଞ୍ଚ ଆଜି ବିଦ୍ୟାଭାରତୀକୁ କରିବ ଜେରା, ଯାହା ଦୁଇ ଜଣଙ୍କ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଦୁଇ ଜଣ ମହିଳା ଆସିଛନ୍ତି ଯାହା ବିଦ୍ୟାଭାରତୀକୁ ଜେରା କରିବେ। କ୍ରାଇମବ୍ରାଞ୍ଚ ଟିମ୍ ଆମେ ଅଲରେଡ଼ି କହିପାରିବା କପ୍ତିପଦାରୁ ବାହାରି ସାରିଲାଣି, ତ ଆରମ୍ଭ ହୋଇଗଲାଣି, ମିଶନ ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଆମେ କହିପାରିବା ବିଦ୍ୟାଭାରତୀକୁ ଜେରା କରାଯିବ ଆଉ କିଛି ସମୟ ଭିତରେ। ତେଣୁ ବିଦ୍ୟାଭାରତୀ କେତେ ସତ କହିବେ କେତେ ମିଛ କହିବେ ତାହା କାହାକୁ ବି ଜଣା ନାହିଁ। କେତେ କ୍ରାଇମବ୍ରାଞ୍ଚକୁ ପାଠ ପଢ଼େଇବେ, କାରଣ ଅଲରେଡ଼ି ଆମେ କହିପାରିବା ଦୁଇ ଦୁଇ ଥର ପାଠ ପଢ଼େଇ ସାରିଛନ୍ତି ପୋଲିସବାଲାଙ୍କୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପାଳି। ତେଣୁ ବର୍ତ୍ତମାନ କଥା କହିବା, ଯେଉଁ ପୋଲିସ ପୂର୍ବଥର ଦୁଇ ଦୁଇ ଥର ଆସିଥିଲା ଆମେ କହିପାରିବା ସୌମ୍ୟଙ୍କ ବାପା ତରଫରୁ କୁହାଯାଇଥିଲା ଯେ ସେମାନେ ପୋଲିସବାଲାଙ୍କୁ ଖାଇବାକୁ ଦେଇଥିଲେ, କୁକୁଡ଼ା ମାଂସ ଖାଇଥିଲେ, ଆଉ କେଉଁଠି ମଧ୍ୟ ଗଣମାଧ୍ୟମରେ ଆପଣ ଶୁଣିଥିବେ ବିରିୟାନୀ ଖାଇକି ଜେରା କରିଥିଲେ ବିଦ୍ୟାଭାରତୀକୁ, ଯାହାଦ୍ୱାରା କୌଣସି ସତ ବାହାର ହୋଇନଥିଲା। କିନ୍ତୁ ଏଥର ଆସିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଆମେ କହିପାରିବା କ'ଣ ଖାଇବେ ସେଟା କାହାକୁ ବି ଜଣା ନାହିଁ, କୁକୁଡ଼ା ମାଂସ ଖାଇବେ କି ଖାସି ମାଂସ ଖାଇବେ କି ଅଲଗା କ'ଣ ଖାଇବେ ଜେରା କରିବେ ଖାଇଲା ପରେ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା। ଏକଥା ଆମେ କହୁନାହୁଁ, ଏଇଟା ସୌମ୍ୟଙ୍କର ବାପା ଯିଏ କହିଥିଲେ ଯେ କୁକୁଡ଼ା ମାଂସ ଖାଇକି ଜେରା ହୋଇଥିଲେ, ତ କ୍ରାଇମବ୍ରାଞ୍ଚ ପାଳି କେଉଁ ମାଂସ ଖାଇକି ଜେରା କରିବେ ବିଦ୍ୟାଭାରତୀକୁ। ଯାହା ବି ଖାଆନ୍ତୁ କିନ୍ତୁ ଆମେ କହିପାରିବା ଯେ ବିଦ୍ୟାଭାରତୀକୁ ଜେରା ଠିକ୍ରେ ହେଉ, ତା ସହିତ ମଧ୍ୟ ସୌମ୍ୟଙ୍କୁ ନ୍ୟାୟ ମିଳୁ। ଯଦି ବିଦ୍ୟାଭାରତୀ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ଦୋଷୀକୁ ହିଁ ଦଣ୍ଡ ମିଳୁ। ତ ଆପଣମାନେ କ'ଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।